ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଯେଉଁ ପିଲାମାନେ ଓଟିଇଟି ଏକ୍ଜାମିନେସନ୍ 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି, ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଭଳି କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର୍ କରିବେ ଏବଂ ଲାଇକ୍ ଗୋଟିଏ ଗୋଟିଏ ନିଶ୍ଚିତ କରିବେ। ଚାଲନ୍ତୁ କ'ଣ ରହିଛି ପ୍ରଥମ କୋଶ୍ଚିନ୍ ଦେଖିନେବା। ଦେଖନ୍ତୁ ପ୍ରଥମ କୋଶ୍ଚିନ୍ ଅଛି, ଡାଲଟନ୍ ଲାବୋରେଟରୀ ପ୍ଲାନ୍ କେଉଁ ମସିହାରେ ଆପଣମାନଙ୍କର ହୋଇଥିଲା? ଅପସନ୍ ଅଛି 1920, 1936, 1945, 1820। ତେଣୁ ଡାଲଟନ୍ଙ୍କର ଲାବୋରେଟରୀ ପ୍ଲାନ୍ ଆପଣମାନଙ୍କର କେଉଁ ମସିହାରେ ହେଇଥିଲା? ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ନା ଆପଣଙ୍କର 1920ରେ ଏଇଟା ଆପଣମାନଙ୍କର ହେଇଥିଲା। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ପ୍ରୋଜେକ୍ଟ ପଦ୍ଧତି କାହାକୁ ବା କାହା ଦ୍ୱାରା ହୋଇଥିଲା? ପ୍ରୋଜେକ୍ଟ ପଦ୍ଧତି ଆପଣଙ୍କର କାହା ଦ୍ୱାରା ହୋଇଥିଲା? ଅପସନ୍ ଅଛି ହେଲେନ୍ ପାର୍କ, ତା'ପରେ ଅଛି ନିଲପାଟିକ, ତା'ପରେ ଅଛି ସିଲ୍, ତା'ପରେ ଅଛି ପିଆଜେଟ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ହେଉଛି ନିଲପାଟିକ। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ବିକାଶ କହିଲେ ଶିକ୍ଷାର୍ଥୀର ଡେସ୍କୁ ବୁଝାଏ, ଶାରୀରିକ ଓ ମାନସିକ ପ୍ରସ୍ତୁତିକୁ ବୁଝାଏ, ଶାରୀରିକ ଓ ଆବେଗିକ ପ୍ରସ୍ତୁତିକୁ ବୁଝାଏ, ସାମାଜିକ ଓ ସାଂସ୍କୃତିକ ପ୍ରସ୍ତୁତିକୁ ବୁଝାଏ, ଶାରୀରିକ ଓ ସାମାଜିକ ପ୍ରସ୍ତୁତିକୁ ବୁଝାଏ। ତ ବିକାଶ କହିଲେ ଆମେ ସାଧାରଣତଃ କ'ଣକୁ ବୁଝାଏ? ନା ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ଶାରୀରିକ ଓ ମାନସିକ ପ୍ରସ୍ତୁତିକୁ ବୁଝାଏ। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷାରେ ବ୍ୟବହାର ପଶୁଟି କ'ଣ? କୋହଲର ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ କରିଥିଲେ, ଯେଉଁ ଏକ୍ସପେରିମେଣ୍ଟଟା କରିଥିଲେ, ତ ସେଠି ଆପଣମାନଙ୍କର କେଉଁ ପଶୁକୁ ବ୍ୟବହାର କରିଥିଲେ? ଅପସନ୍ ଅଛି ବିରାଡ଼ି, ସିପାଞ୍ଜି, ଗରିଲା, ମୂଷା। ତ କ'ଣ କରିଥିଲେ? ନା ହେଉଛି ଆପଣଙ୍କର ସିମ୍ପାଞ୍ଜି ହିଁ କରିଥିଲେ। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, କେଉଁ ଅବସ୍ଥାକୁ କାଳ୍ପନିକ ଭୟ ବୋଲି ଆମେ କହିବା? କେଉଁ ଅବସ୍ଥାକୁ ଆମକୁ କାଳ୍ପନିକ ଭୟ ବୋଲି କହିବା? ବିପନ୍ନ ଅବସ୍ଥା, ଈର୍ଷା, ଲଜ୍ଜା, ଆଉ ଗୋଟେ ରହିଛି ଆପଣମାନଙ୍କର ଉଦ୍ବେଗ ଅବସ୍ଥା। ତ କେଉଁଟାକୁ ଆମେ କହିବା? ଯେଉଁଟାକି ଆପଣମାନଙ୍କର ଉଦ୍ବେଗ ଅବସ୍ଥାକୁ ଆମେ କ'ଣ କହିବା? ଗୋଟେ କାଳ୍ପନିକ ଭୟ ବୋଲି କହିବା। ତା'ପରେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀର ସଂଖ୍ୟା ଶତକଡ଼ାର କେତେ ଭାଗ? ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ଶତକଡ଼ାର କେତେ ଭାଗ? ଅପସନ୍ ଅଛି 20ରୁ 40, 2ରୁ 10, 2ରୁ 20, 10ରୁ 20। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ନା ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ 2ରୁ 10। କେଉଁମାନଙ୍କୁ ଅସାଧାରଣ ବୁଦ୍ଧିସମ୍ପନ୍ନ ବିଦ୍ୟାର୍ଥୀ କହିବା? କେଉଁମାନଙ୍କୁ ଅସାଧାରଣ ବୁଦ୍ଧିସମ୍ପନ୍ନ ବିଦ୍ୟାର୍ଥୀ କହିବା? ଯାହାର ବୁଦ୍ଧ୍ୟାଙ୍କ 90ରୁ ଅଧିକ, ଯାହାର ବୁଦ୍ଧ୍ୟାଙ୍କ 100ରୁ ଅଧିକ, ଯାହାର ବୁଦ୍ଧ୍ୟାଙ୍କ 140ରୁ ଅଧିକ, ଆଉ ଗୋଟେ ରହିଛି ଆପଣମାନଙ୍କର ଯାହାର ବୁଦ୍ଧ୍ୟାଙ୍କ 80ରୁ ଅଧିକ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଅପସନ୍ ନମ୍ବର ସି, ଯେଉଁଟାକି ଆପଣମାନଙ୍କର ଯାହାର ବୁଦ୍ଧ୍ୟାଙ୍କ 140ରୁ ଅଧିକ। ଓକେ, ତା'ପରେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, ପ୍ରଭାବଶାଳୀ ଶିକ୍ଷାର୍ଥୀର ଯେଉଁ ରହିଛି ଶିକ୍ଷାର୍ଥୀମାନଙ୍କର ପରିମାଣ ସଂଖ୍ୟା କେତେ? ପ୍ରଭାବଶାଳୀ ଶିକ୍ଷାର୍ଥୀମାନଙ୍କର ପରିମାଣ ସଂଖ୍ୟା କେତେ? ଅପସନ୍ ଅଛି ଆପଣମାନଙ୍କ ପାଇଁ 3ରୁ 5, 10ରୁ 15, 5ରୁ 10, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? 3ରୁ 5। ତା'ପରେ ଆସନ୍ତୁ ନେକ୍ସଟ କୋଶ୍ଚିନ୍, ବ୍ୟକ୍ତିତ୍ୱ ସଂଯୁକ୍ତ ଉପାଦାନ ହେଉଛି ଡେସ୍। ବ୍ୟକ୍ତିତ୍ୱ ସଂଯୁକ୍ତ ଉପାଦାନଟି ଡେସ୍। ଅପସନ୍ ଅଛି ବଂଶାନୁକ୍ରମ ଓ ବୃଦ୍ଧି, ବଂଶାନୁକ୍ରମ ଓ ବାତାବରଣ, ବୃଦ୍ଧି ଓ ସମଯୋଜନ, ବାତାବରଣ ଓ ବୃଦ୍ଧି। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ବଂଶାନୁକ୍ରମ ଓ ବାତାବରଣ, ଯେଉଁଟାକି ଆମେ ପରିବେଶ କହୁଛେ। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ତ ଦଳବଦ୍ଧ ଅବସ୍ଥା କହିଲେ ଆମେ କ'ଣ ବୁଝୁ? ଦଳବଦ୍ଧ ଅବସ୍ଥା କହିଲେ ଆମେ କ'ଣ ବୁଝୁ? ଶୈଶବ, ନା କୈଶରା ଅବସ୍ଥା, ନା ବୃଦ୍ଧାବସ୍ଥା, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? କୈଶରା ଅବସ୍ଥାରେ ଆମର ଦଳବଦ୍ଧ ଅବସ୍ଥା ଦେଖାଯାଇଥାଏ। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ବ୍ୟକ୍ତିଗତ ବିଭିନ୍ନତାର କ'ଣ ନିହିତ ଥାଏ? ବ୍ୟକ୍ତିଗତ ବିଭିନ୍ନତାରେ କ'ଣ ନିହିତ ଥାଏ? ଅପସନ୍ ହେଉଛି ବୃଦ୍ଧି, ପରିପକ୍ୱତା, ବିକାଶ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ପରିପକ୍ୱତା। ତା'ପରେ ନେକ୍ସଟ କୋଶ୍ଚିନ୍, ଆବେଗ ହେଉଛି ଏକ ଡେସ୍। ଆବେଗ ଏକ ଡେସ୍। ଅପସନ୍ ଅଛି ପରିବର୍ତ୍ତନଶୀଳ ଓ କ୍ଷଣସ୍ଥାୟୀ, ଅପରିବର୍ତ୍ତନଶୀଳ ଓ ସ୍ଥାୟୀ, ପରିବର୍ତ୍ତନଶୀଳ ଓ ସ୍ଥାୟୀ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ଅପସନ୍ ନମ୍ବର ଏ, ଯେଉଁଟାକି ପରିବର୍ତ୍ତନଶୀଳ ଓ କ୍ଷଣସ୍ଥାୟୀ। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ବିକାଶର 4ଟି ବିଶେଷତ୍ୱ ପରିଚୟ ମିଳେ? ବିକାଶର 4ଟି ବିଶେଷତ୍ୱର ପରିଚୟ ମିଳେ।
ଅପସନ୍ ଅଛି ପିଆଜେ, ସ୍ତିନର, ତାପରେ ଅଛି କୋହଲର୍ବି, ତାପରେ ଅଛି ସିଅରମ୍ୟାନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର ଆପଣମାନଙ୍କ ପାଇଁ ନା ମନେ ରଖିବେ ପିଆଜେଟ୍, ଯେଉଁ ପିଆଜେଟ୍ ଲେଖିଛି ପିଆଜେଟ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶାରୀରିକ ଗଠନ ଫଳର ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ ଆମେ କ'ଣ କହିବା। ଶାରୀରିକ ଗଠନ ଫଳର ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ ଆମେ କ'ଣ କହିବା, ଅଭିବୃଦ୍ଧି, ବୃଦ୍ଧି, ବିକାଶ ଓ ପରିବର୍ତ୍ତନକୁ ବୁଝିବା। ତ କ'ଣ ହେବ ଏହାର ସଠିକ୍ ଆନ୍ସର ଆପଣମାନଙ୍କ ପାଇଁ ନା ମନେ ରଖିବେ ପରିବର୍ତ୍ତନକୁ କ'ଣ। ଓକେ, ଥ୍ୟାଙ୍କ ୟୁ।